ଶୁଣ ମେରା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କିଚେନ୍ ଚ୍ୟାନେଲକୁ। ଆଜି ହେଉଛି April 24 ଶନିବାର। ଆଜିର ଦିନଟି ମୋ ପାଇଁ ବହୁତ ଖାସ କାରଣ ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ, ଯାହାକି ସଟ୍ଡାଉନ୍ରେ ପୁରା ବେକାର ହୋଇଗଲା। ଆପଣ ତ ଜାଣିଥିବେ ସଟ୍ଡାଉନ୍ରେ ପୁରା ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ତ ଆମେ ବାହାରକୁ ବି ଯାଇ ବନ୍ଦ ଅଛି, କେଉଁ ହୋଟେଲ ବି ଯାଇପାରୁନୁ, ମନ୍ଦିର ବି ଯାଇପାରୁନୁ, ଯାହା କିଛି ବନେଇବାର ଅଛି ଘରେ ବନେଇ ଘରେ ଖାଇବା। ତ ଚାଲନ୍ତୁ ଆଜି ମୁଁ ଆନିଭର୍ସରୀରେ କ'ଣ କ'ଣ ବନେଇଛି ସେ ବିଷୟରେ ଆପଣଙ୍କ ସହିତ ସେୟାର୍ କରିବି। ତା ସହିତ ରୁଚି ଚାଉଳର କ୍ଷୀରି କିପରି ବନେଇଛି ସେଇଟା ବି ଆପଣଙ୍କ ସହିତ ସେୟାର୍ କରିବି। ଚାଲନ୍ତୁ ଫାଷ୍ଟା ଡେକ୍ଚି ଗରମ ହେଲା ପରେ ସେଥିରେ 2 ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ରୁଚି ଚାଉଳ ପକାଇ ତାକୁ ଭଲ ଭାବେ ଭାଜିବା, ଯେଉଁ ଯାହାକି ସେ ପୁରା ବ୍ରାଉନ୍ କଲର୍ର ହୋଇଆସିବ। ଚାଉଳ ଭଜା ହୋଇସାରିଲା ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଆମର କ୍ଷୀରି ଫୁଟି ଆସିଲାଣି, ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମର କ୍ଷୀରି ଫୁଟି ଆସିଲାଣି, ଏବେ ଆମେ କ୍ଷୀରିରେ ଚିନି ଦେବା। ଯେତିକି ଆପଣମାନଙ୍କୁ ମିଠା ଦରକାର ଆପଣ ସେତିକି ଚିନି ଆଡ଼୍ କରିବେ। କ୍ଷୀରି କଳିଆ ହେବାକୁ ଗଲେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏବେ ଆମେ ଆଉ ଗୋଟେ କରେଇ ବସାଇବା, ସେଥିରେ ଅଳ୍ପ ଘିଅ ଆଡ଼୍ କରିବା ଆଉ ସେଥିରେ କାଜୁ କିସମିସକୁ ଭଲ ଭାବେ ପକାଇ ତାକୁ ଭଲ ଭାବେ ଭାଜି ଏବେ ଆମେ ଏଥିରେ 1 ଚାମଚ ଘିଅ ଆଉ ଅଳେଇଚକୁ ପକାଇ ଭଲ ଭାବେ ମିଶାଇ ଦେବା। ତାକୁ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେବା। ଦେଖନ୍ତୁ ଆମର କ୍ଷୀରି ଅଲରେଡ଼ି ହୋଇସାରିଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ଆଜିର ରେସିପି କ'ଣ କ'ଣ ବନେଇଛି। ଏବେ ଆମର ଖାଇବା ଟାଇମ୍ ହୋଇସାରିଲାଣି, ଚାଲନ୍ତୁ ଏବେ ଖାଇବାର ରେସିପି ଦେଖିଦେଉଛି ଆଜି କ'ଣ କ'ଣ ବନେଇଛି। ପୁରୀ, କ୍ଷୀରି, ଦହିବରା, ଆଳୁ ତରକାରୀ। ଓକେ, ଥ୍ୟାଙ୍କ ୟୁ। ଯଦି ମୋର ଏହି ରେସିପି ଏହି ବ୍ଲଗ୍ ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।